ଆଜ୍ଞା ଆଜ୍ଞା, ପ୍ରଥମରୁ ଆମେ କହିଛୁ ଏଇଟା ଗୋଟେ ଷଡ଼ଯନ୍ତ୍ର, କାହିଁକି ନା କାନ୍ଧ ବେହେରା ଝିଅକୁ ନେଇଛି, ବାରମ୍ବାର ଆମେ କହୁଛୁ କାନ୍ଧ ବେହେରା ଝିଅକୁ ନେଇଛି, ତା ପିଲାମାନେ ବଡ଼ମାନେ ତ ଯାହା କହୁଛନ୍ତି କହୁଛନ୍ତି, ଛୋଟ ଛୋଟ ପିଲା ଦିଟା ବି ବାରମ୍ବାର ସେ ଗୋଟେ କଥାକୁ ରିପିଟ୍ କରି କହୁଛନ୍ତି, ଆଉ ସେ ପିଲାଟାକୁ ନେଇକି କାହିଁକି ପଚାରିଲେ ବୋଲି ଲୋକ ବାବୁନାଗ କହିଲା କି କାହିଁକି ନାଇକି ସେ ତାକୁ ପଚାରେ ତାକୁ ଗାନ୍ଧିକି ବାର, ତାପରେ ଯାଇକି ସେ ଗୋଟେ ବିଶ୍ୱନାଥ ବୋଲି ତାମସା କଲେ, କିନ୍ତୁ ଆଗ ପ୍ରଥମେ ବାବୁନାଗ କହୁଛି କାହିଁକି ତାକୁ ନେଇକି ପଚାରିଲା, ଆଗ ତାକୁ ଭିଡ଼ିଆ ଘରୁ ଲାଇନ ଗୁଣ୍ଡ ବାନ୍ଧିକି ବାର, ତାପରେ ଯାଇକି ତା ମାଆକୁ ଅବତାପତି କଲା, ତାପରେ ସେ ବିଶ୍ୱନାଥ ବିଶ୍ୱନାଥ କହି ଗୋଟେ ତାମସା କଲା, ଏଇଟା ଆଜ୍ଞା ସ୍ପଷ୍ଟ, ଆମେ ସେଇ ଦିନରୁ ପୁରା ସ୍ପଷ୍ଟ ହେଇଗଲୁ, ଯାହା ଟିକେ ଥମ ଥମରେ ଥିଲୁ କି ବାବୁଲ ନାୟକ ହୁଏତ ସେ ଖାଲି ଘୋଡ଼ଉଥିବ ଅଲଗା ଲୋକ କଥାରେ, କିନ୍ତୁ ସେଇଟା ଆମେ ସ୍ପଷ୍ଟ ଜାଣିଗଲୁ କି ବାବୁଲ ନାୟକ କଥାରେ ହିଁ କାନ୍ଧ ବେହେରା ନେଇଛି, ଦୁଗୁ ନାୟକ ହାପି ନାୟକ ଏମାନେ ସମସ୍ତେ ସେଥିରେ ଜଡିତ, ଯୋଉ ଦୁର୍ଯ୍ୟୋଧନ ପ୍ରଧାନଙ୍କୁ ସାକ୍ଷୀ ବୋଲି ଯାଇଛନ୍ତି ସେ ପ୍ରଥମ ଦିନରୁ ଆମକୁ ବୁଲେଇଲା, ପ୍ରଥମ ଦିନରୁ ହିଁ ଆମେ ଯେତେବେଳେ ଗାଁ ଖୋଜିବା ପାଇଁ ଯାଇନୁ ସେ ମନା କରିଦେଲା, ଗାଁ ଜମାରୁ ଆମକୁ ଖୋଜିବାକୁ ହେଲାନି, ସେ କହିଲେ ବାହାରକୁ ପଳେଇଛି, ଝିଅ ବାହାରକୁ ପଳେଇଛି, ଯେ ସନ୍ଦର ନାୟକର ତାର ଜେଜେବାପା ଆମକୁ କହିଲେ ଆଉ ଖଦାରୀ ବେହେରା ବି ତେଣୁ ସବୁ ମିଶିକି କହିଲେ କି ଝିଅ ବାହାରକୁ ପଳେଇଛି, ଯଦି ନାହିଁ ପୋଲିସ ଯେତେବେଳେ ଆସିଲା 5:30 ବେଳକୁ ପୋଲିସ ଆସିଲା, ପୋଲିସକୁ ଆମେ କହିଲୁ କି ଗାଁ ଖୋଜ, ସେ ଲୋକମାନେ କହିଲେ କି ଝିଅ ଏଠି ଗାଁରେ ନାହିଁ, ଗାଁକୁ ଖୋଜିବା ଆମେ ତ ସବୁ ଘର ଘର ବୋଲି ଖୋଜିଥିବ, ଆଉ ଗାଁ ଲୋକ ଆମର କିଏ ନେବ, କେହି ନେଇଥାନ୍ତା ଗୋଟେ ଘର ଘର ବୋଲି ଖୋଜିଛି, ଜମାରୁ ଝିଅ ନାହିଁ, ବାରମ୍ବାର ସେମାନେ କହିଲେ ନାହିଁ, କାହିଁକି ଯୋଉ ଦେଇକି ସେମାନେ କହିଲେ କି ଝିଅ ଗାଁରେ ନାହିଁ, ଯଦି ସେଟା ଯୋଉ ଦେଇ କହିଲେ ତାପରେ ଗୋଟେ ବାହାର କରିଥିଲେ କି ଗୋଟେ କଙ୍ଗାଳ କୋର୍ଟ ବସେଇକି ପବିତ୍ର ବେହେରା ବୋଲି ଗୋଟେ କାଲା ଜଡ଼ା ସାକ୍ଷୀ ଆଣିକି ଆସିକି ଦେଲେ, କହିଲେ ତା ଭାଇ ଭାଉଜ ବାହାରିଛନ୍ତି, ସେଠୁ ଦୁର୍ଯ୍ୟୋଧନ ପ୍ରଧାନ ଠିଆ ହେଇ ପଡ଼ିଲା, କହିଲା ମୁଁ ସାକ୍ଷୀ ଦେବି, ତା ଭାଉଜ ବାଜି ବୋଲି ମୁଁ ସାକ୍ଷୀ ଦେବି, ସେତେବେଳେ କହିଲା ଭାଇ ଭାଉଜ ବୋଲି ମୁଁ ସାକ୍ଷୀ ଦେବି, ବାବୁଲ କଥାରେ ଏବେ ବି କହିଲା କି ସେ ଏବେ ସାକ୍ଷୀ ଦେଇଛି ବୋଲି ଆମେ ଶୁଣୁଛୁ କି ସେଠି ତା ବିରୋଧରେ କି ସେ ସାକ୍ଷୀ ଦେଇଛି, ତା ମାନେ କଣ ସ୍ପଷ୍ଟ ପ୍ରମାଣ ତ ହଉଛି ବାବୁଲ ନାୟକ ସେ କହିଛି, ଆଉ ଯେ ଇଏ ଯୋଉ ଭିଡିଓ ଭାଇରାଲ କରୁଛନ୍ତି ତାକୁ ହୁଏ ତାକୁ ବାଡ଼ାବାଡ଼ି କରିଥିଲେ, ତାକୁ ଧମକେଇଥିଲେ, ତା ମା ତ ବି ଏବେ କହୁଥିଲା କହିଲେ ଆମକୁ 800,000 ଜାତିଛନ୍ତି, ତାକୁ ପଇସା ଦେଇଥିଲେ କି ପଇସା ଜାତୁଥିଲେ କି ତାକୁ ଡରିଥିଲେ, କଣ ହେଇଛି